ନମସ୍କାର, ମୁଁ ଭାଗ୍ୟବାନ। ଆପଣ ଦେଖୁଛନ୍ତି ମିଡିଆ ନ୍ୟୁଜ୍ ଓଡ଼ିଆ। ଆଜିର ମୁଖ୍ୟ ସମାଚାର ଉପରେ ନଜର ପକାଇବା। 2026 ମସିହାର ଓଡ଼ିଶା ମାଟ୍ରିକ ପରୀକ୍ଷାର ଫଳାଫଳ ଉପରେ ଜାଣିନେବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମାଟ୍ରିକ ପରୀକ୍ଷାର ରିଜଲ୍ଟ ପ୍ରକାଶ ପାଇଛି ଏବଂ ଏହି ବର୍ଷ ରେକର୍ଡ ତୋଡ଼ଫୋଡ଼ କରିଥିବା ବା ଭାଙ୍ଗିଥିବା ସଫଳତା ଓଡ଼ିଶାରେ ଦେଖିବାକୁ ମିଳିଛି। 2026 ମସିହାରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍, BSE ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଏହି ପରୀକ୍ଷା ସମଗ୍ର ରାଜ୍ୟର ମୋଟ 3082ଟି କେନ୍ଦ୍ରରେ ସଫଳ ଭାବେ ଅନୁଷ୍ଠିତ ହୋଇଥିଲା। ମୋଟ 5,44,670 ଛାତ୍ରଛାତ୍ରୀମାନେ ନମୋଦିତ ଥିଲେ ବା ପରୀକ୍ଷା ଦେବା ପାଇଁ ଯୋଗ୍ୟ ହୋଇପାରିଥିଲେ। କିନ୍ତୁ ସେଇଥିରୁ 5,36,306 ଜଣ ପରୀକ୍ଷା ଦେଇଥିଲେ। 8364 ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ଯେତେ ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ସେଥିମଧ୍ୟରୁ ମୋଟ 5,19,251 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ଗୋଟିଏ ଖୁସି ଖବର ଅଟେ। ଏହି ବର୍ଷର ଫଳାଫଳ ବହୁତ ଉତ୍ସାହଜନକ ରହିଛି। ସମୁଦାୟ ପାସ୍ ପ୍ରତିଶତ ରହିଛି 95.33 ଶତକଡ଼ା, ଯାହା ଗତ କିଛି ବର୍ଷ ମଧ୍ୟରୁ ଏକ ଉଚ୍ଚ ରେକର୍ଡ ଅଟେ। ଏହି ବର୍ଷ ସର୍ବାଧିକ ପାସ୍ ପରସେଣ୍ଟେଜ ହାସଲ କରିଛି କଟକ ଡିଷ୍ଟ୍ରିକ୍ଟ। କଟକ ଜିଲ୍ଲାର ପାସ୍ ପ୍ରତିଶତ ରହିଛି 97.82 ଶତକଡ଼ା, ଯାହା ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ଲୋକମାନେ ଆଚମ୍ବିତ ହେବା ସହ ଖୁସି ମଧ୍ୟ ହୋଇଛନ୍ତି। ଏହି ବର୍ଷ ପରୀକ୍ଷାରେ ନୂତନ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରାଯାଇଥିଲା। ଏଆଇ ସିସିଟିଭି କ୍ୟାମେରା ଦ୍ୱାରା ସମସ୍ତ କେନ୍ଦ୍ରରେ କଡ଼ା ନଜରଦାରୀ କରାଯାଇଥିଲା। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ବ୍ୟବହାର ହୋଇଥିଲା, ଯାହା ଲିକ୍ ଓ ଅନୀତିକୁ ରୋକିବାରେ ସାହାଯ୍ୟ କରିପାରିଛି ବୋଲି ଜଣାପଡ଼ିଛି। ଏହା ଫଳରେ ପରୀକ୍ଷା ପ୍ରକ୍ରିୟା ସୁସ୍ଥ ଓ ପ୍ରତିଶ୍ରୁତିଶୀଳ, ଉଚିତ ଏବଂ ନ୍ୟାୟସଙ୍ଗତ ହୋଇପାରିଛି। ଫଳାଫଳ ମେ 2 ତାରିଖରେ ଆଧିକାରିକ ଭାବେ ପ୍ରକାଶ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ନିଜର ଫଳାଫଳ ଦେଖିପାରୁଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ଅତ୍ୟଧିକ ଛାତ୍ରଛାତ୍ରୀମାନେ ରିଜଲ୍ଟ ପାଇଁ ବେଶ୍ ଖୁସି ଅଛନ୍ତି। ଏହି ସଫଳତା ପାଇଁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆଗାମୀ ଦିନରେ ଏହି ଛାତ୍ରଛାତ୍ରୀମାନେ ରାଜ୍ୟର ଭବିଷ୍ୟତକୁ ଆହୁରି ଉଜ୍ଜ୍ୱଳ କରିବେ ବୋଲି ଆଶା କରାଯାଉଛି। ଧନ୍ୟବାଦ। ଆପଣ ଦେଖୁଛନ୍ତି ମିଡିଆ ନ୍ୟୁଜ୍ ଓଡ଼ିଆ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ମିଡିଆ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।